ଆପଣମାନେ ତ ସମସ୍ତେ ବହୁତ ପ୍ରକାର ମାଛ ତରକାରୀ ଖାଇଛନ୍ତି, କିନ୍ତୁ ଏଇ ମାଛ ତରକାରୀର ଗୋଟେ ନିଆରା କାହାଣୀ ରହିଛି। ଏ ମାଛ ତରକାରୀ କଞ୍ଚା ମାଛରେ ହେବ, ମାଛ ଭଜା ହେବନି। ଆଉ ତା ପୁଣି ଯେଉଁଟାକି ଆମର ଜିରା, ଧନିଆ, ଅଦା, ରସୁଣ ପେଷ୍ଟ ଦେଇକି ଯେଉଁଟା ତିଆରି ହେବ। ଆପଣମାନେ ସମସ୍ତେ ସବୁବେଳେ ସୋରିଷ ମସଲାରେ ହିଁ ଖାଇଥାନ୍ତି, କିନ୍ତୁ ଏଇ ମାଛ ତରକାରୀ ଯେତେବେଳେ ମୁଁ ପ୍ରଥମେ ଖାଇଥିଲି, ମୋ ଭଉଣୀର ବାହାଘରରେ ଜଣେ କୁଣିଆ ଖିଆରେ ଡାକନ୍ତି, ସେଇଠି ଜଣେ ବନେଇଥିଲେ। କିନ୍ତୁ ମୁଁ ସେତେବେଳେ ଭାବିଲି, ଏ କଞ୍ଚା ମାଛରେ ବନଉଛନ୍ତି, ଆଇଁଷିଣିଆ ଲାଗିବ, ଭଲ ଲାଗିବନି, ଏ ହେ ଏମିତି କହି ନାକ ଟେକିଥିଲି। କିନ୍ତୁ ଯେତେବେଳେ ମୋର ରୋଷେଇ ପ୍ରତି ଛୋଟବେଳରୁ ଆଗ୍ରହ ଥିଲା, ତ ତାଙ୍କୁ ମୁଁ ରେସିପିଟି ପଚାରିଥିଲି। ଆଉ ବହୁତ ଦିନ ପରେ କହିଲେ କି ନାଇଁ, ଆଜି ଟିକେ ମୁଁ ସେଇଭଳିଆ ମାଛ ତରକାରୀ ବନେଇକି ଦେଖେ ଆଉ କେମିତି ଲାଗୁଛି, ଆଉ ସେଇ ପୁରୁଣା ଦିନ କଥା ମନେ ପଡ଼ୁଛି କି ନାହିଁ ଭାବିଲି। ଆଉ ଯେତେବେଳେ ଆଜି ସେଇଭଳିଆ ହିସାବରେ ମାଛ ତରକାରୀଟି ବନେଇଲି, ଏତେ ଭଲ ଲାଗିଲା, ମନେ ପଡ଼ିଲା ସେଇ ଦିନଟି। ମୁଁ ଭାବୁଛି ଯେ ଆପଣମାନେ ନିହାତି ଭାବରେ ଏଇଭଳିଆ ଗୋଟେ ମାଛ ତରକାରୀ ପ୍ରସ୍ତୁତ କରିକି ଗରମ ଗରମ ଭାତ ସହିତ ଆଉ ଟିକେ ସାଲାଡ଼ ହେଲେ ବି ଆପଣ ଆରାମରେ ଖୁସିରେ ଖାଇଦେବେ। ତ ନିହାତି ଭିଡ଼ିଓଟି କେମିତି ଲାଗିଲା କହିବେ। Thank.